ବିଶ୍ୱ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମକୁ ଭାଇଙ୍କୁ ସ୍ୱାଗତ। ଜଣେ ମା ତାରିଣୀଙ୍କର ଭକ୍ତ ଭାବରେ ଧାଡ଼ିରେ ଠିଆ ହେଇଛନ୍ତି। କଣ ଆପଣଙ୍କର ନାଁ? ମଳୟ କୁମାର ସାହୁ। ମଳୟ କୁମାର ସାହୁ। ଘର? ଘର ଢେଙ୍କାନାଳ ଜିଲ୍ଲା ମନ୍ଦାର। ଢେଙ୍କାନାଳ ଜିଲ୍ଲା ମନ୍ଦାର ଗ୍ରାମ। ମନ୍ଦାର, ଢେଙ୍କାନାଳ ମନ୍ଦାର। ମଳୟ କୁମାର ସାହୁ, ଆପଣଙ୍କୁ ମା ତାରିଣୀଙ୍କ ଉପରେ ପ୍ରଥମ ପ୍ରଶ୍ନ। ମା ତାରିଣୀ ଠାକୁରାଣୀ ପୂଜା ପାଉଛନ୍ତି ଘଟଗାଁରେ। ମା ତାରିଣୀଙ୍କୁ ପୁରୀରୁ ଘଟଗାଁକୁ ବା ଏ ପୀଠକୁ ଯିଏ ଆଣିଥିଲେ, କେନ୍ଦୁଝରର ଜଣେ ଯୁବରାଜ, କଣ ତାଙ୍କ ନାଁ? କେନ୍ଦୁଝରର କେଉଁ ଯୁବରାଜ, କେଉଁ ଯୁବରାଜ ବା କେଉଁ ରାଜା ମା ତାରିଣୀଙ୍କୁ ଘଟଗାଁକୁ ଆଣିଥିଲେ? କହିପାରିବେନି? ପାସ୍। ଠିକ ଅଛି, ଆପଣଙ୍କୁ କାର୍ଯ୍ୟକ୍ରମର ପରବର୍ତ୍ତୀ ପ୍ରଶ୍ନ। ଆଖଣ୍ଡଳମଣି ମନ୍ଦିର, ଆଖଣ୍ଡଳମଣି ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆଜ୍ଞା? ଭଦ୍ରକ। ଭଦ୍ରକ। ନା ନା, ଯାହାକୁ ପ୍ରଶ୍ନ ପଚରାଉଛି ସିଏ କହିବେ ନା। ଭଦ୍ରକ। ଭଦ୍ରକ। ଠିକ ଅଛି, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆପଣ ଠିକ ଭାବରେ ପ୍ରଦାନ କରିଛନ୍ତି। ବହୁତ ବହୁତ ଶୁଭେଚ୍ଛା। ଏବଂ କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ, ଏ ପ୍ରଶ୍ନ ହିଁ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ଆଜିର ବିଜେତା ହେବେ କି ନାହିଁ। ସୁଦୂର ଢେଙ୍କାନାଳରୁ ଆସିଛନ୍ତି। ବେଷ୍ଟ ଅଫ୍ ଲକ୍ ଆପଣଙ୍କୁ। ଆମ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ। ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ପୁରୀ ଯେଉଁ ସମୁଦ୍ର କୂଳରେ ଅବସ୍ଥିତ, ସେ ସମୁଦ୍ରର ନାଁ କଣ? ବଙ୍ଗୋପସାଗର। ବଙ୍ଗୋପସାଗର। ବହୁତ ବହୁତ ଧନ୍ୟବାଦ। ଭାବେ ବିଗେଟ୍ ଟିକେ କରତାଳି ଦେବା। ଆଉ ଢେଙ୍କାନାଳର ସେ ଭାଇ ତିନୋଟି ପ୍ରଶ୍ନରୁ ପ୍ରଥମ ପ୍ରଶ୍ନ ଉତ୍ତର ଦେଇପାରି ନାହାନ୍ତି ଏବଂ ଦ୍ୱିତୀୟ ଏବଂ ତୃତୀୟ ପ୍ରଶ୍ନର ଉତ୍ତର ଠିକ ଭାବରେ ସେ ଦେଇଛନ୍ତି, ପ୍ରଦାନ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମଳୟ କୁମାର ସାହୁ, ମନ୍ଦାର, ଢେଙ୍କାନାଳ। ଆମେ ଭାଇନାକୁ ଅନୁରୋଧ କରିବୁ, ଆପଣଙ୍କର ସେ ଜାଗାଟି ସେଠି ସୁରକ୍ଷିତ ରହିଲା। ଆପଣଙ୍କର ସମ୍ପର୍କୀୟକୁ ଭୋଗ ଡାଲାଟି ଟିକେ ହସ୍ତାନ୍ତର କରି ଆସନ୍ତୁ। ଆମେ ନିବେଦନ କରିବୁ, ମା ତାରିଣୀ ଠାକୁରାଣୀଙ୍କ ମନ୍ଦିର କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା ମହୋଦୟ ଏ ପୁରସ୍କାରକୁ ପ୍ରଦାନ କରିବେ। ମା ତାରିଣୀ ଠାକୁରାଣୀ ଟେମ୍ପଲ ଟ୍ରଷ୍ଟ ତରଫରୁ ପ୍ରସ୍ତୁତ ଏକ ପ୍ରମାଣ ପତ୍ର ଏବଂ ମା ତାରିଣୀଙ୍କର ଏକ ଫଟୋଚିତ୍ର ପ୍ରଦାନ କରିବେ ମଳୟ ବାବୁଙ୍କୁ। ମଳୟ ବାବୁ from Mandar, Dhenkanal, all the best. ମା ତାରିଣୀଙ୍କର ଦର୍ଶନ ପାଇଁ ବର୍ଷର ପ୍ରଥମ ଦିନରେ ସେ ଆସିଛନ୍ତି ଓଡ଼ିଆ ନବବର୍ଷ ଅବସରରେ। ମା ତାରିଣୀ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କର କର୍ମମୟ ଜୀବନ ସଫଳ ହଉ। ବହୁତ ବହୁତ ଧନ୍ୟବାଦ ମଳୟ ବାବୁ। ଜୟ ମା ତାରିଣୀ। ଏବଂ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ ଅବସରରେ